ବହୁତ ଧୀରେ କିରି ହେଲା। ଦୁଇ ହାତ ମୁଷ୍ଟିକା ବାନ୍ଧିକି ଉପରକୁ ହାତ କରି ନମସ୍କାର। ଭାବ ପ୍ରବଣତାରେ କହିବା, ଜୟ ଜଗନ୍ନାଥ, ଜୟ ଶିକ୍ଷାର ମାନ ଜଗନ୍ନାଥ, ଉନ୍ନତି ପାଇଁ ଜୟ ମା ଭଗବତୀ। ଆଜିର ଏହି କାର୍ଯ୍ୟକ୍ରମ ଆପଣ ସମସ୍ତଙ୍କୁ କୋଟି କୋଟି ପ୍ରଣାମ। ଯୋଗ ଦେଇଛନ୍ତି ଆଜି ଆମ ଆମର ମଞ୍ଚ ଉପରେ ପୁରୀ ଏହି ଲୋକସଭା କାର୍ଯ୍ୟକ୍ରମର ପ୍ରତିନିଧି ମୁଖ୍ୟ ଅତିଥି, ସାଂସଦ ଓଡ଼ିଶା ଡକ୍ଟର ରାଜ୍ୟର ସମ୍ବିତ ମାନ୍ୟବର ପାତ୍ର ଯଶସ୍ୱୀ କଣ ମୁଖ୍ୟମନ୍ତ୍ରୀ କହୁଛନ୍ତି। ଆଦରଣୀୟ ମୋହନ ଚରଣ ମାଝୀଜୀଙ୍କୁ ବହୁତ ବହୁତ ସ୍ୱାଗତମ ଏବଂ ପ୍ରଣାମ। ମୋତେ ଏବେ ମୁଖ୍ୟ ଶାସନ ସଚିବ, ଚିଫ୍ ସେକ୍ରେଟାରୀ କହୁଥିଲେ କି ଏଇ ଯେଉଁ ସ୍କିମ୍, ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ, ଏଇ ଯେଉଁ ସ୍କିମ୍ ଆରମ୍ଭ ହେଇଛି, ତାହା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ମୁଖ୍ୟମନ୍ତ୍ରୀ ନଥିଲେ, ଯେତେବେଳେ ସେ ଶାସକ ଦଳରେ ନଥିଲେ, ବିରୋଧୀ ଦଳର ନେତା ଥିଲେ, ସେତେବେଳେ ମଧ୍ୟ ସେ ଚିଠି ଲେଖିଥିଲେ କି ଆମକୁ ଏଭଳି ଏକ ସ୍କିମ୍ ଓଡ଼ିଶାର ଉନ୍ନତି ପାଇଁ, ପ୍ରଗତି ପାଇଁ, ଶିକ୍ଷା କ୍ଷେତ୍ରକୁ ଆଗକୁ ବଢ଼େଇବା ପାଇଁ କରିବା କଥା। ସେଥିପାଇଁ ମୋତେ ଏବେ ଚିଫ୍ ସେକ୍ରେଟାରୀ ମ୍ୟାଡାମ କହିଲେ, this is the baby of this scheme is the baby, is the child of the chief minister. A chief ମିନିଷ୍ଟରଙ୍କ ହିଁ କନସେପ୍ଟ। ସେଥିପାଇଁ ମୁଁ ପୁନଶ୍ଚ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ଆମ ଅଞ୍ଚଳକୁ ତାଙ୍କୁ ସ୍ୱାଗତ କରୁଛି। ସମସ୍ତଙ୍କୁ ନିବେଦନ କରିବି, ଟିକେ ତାଳି ଦେଇକି ତାକୁ ସ୍ୱାଗତ କରିବା। ମା ମାନେ ଟିକେ ହୁଳ ହୁଳି ଦେଇକି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା। ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ଅଞ୍ଚଳର ନେତା, ଆମର ଅଞ୍ଚଳର ବରପୁତ୍ର, ମାନନୀୟ ଓଡ଼ିଶା ସରକାରରେ ଜଣେ କର୍ମଠ ମନ୍ତ୍ରୀ, ମୋ ବଡ଼ ଭାଇ ଆଦରଣୀୟ ପୃଥ୍ୱୀରାଜ ହରିଚନ୍ଦନ ବାବୁ। ତାଙ୍କୁ ବହୁତ ବହୁତ ଅଭିନନ୍ଦନ। ତାଙ୍କ ପାଇଁ ବି ଗୋଟେ ଜୋରଦାର ତାଳି ହଉ। ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ମନ୍ତ୍ରୀ ଆଦରଣୀୟ ନିତ୍ୟାନନ୍ଦ ଗଣ୍ଡବାବୁ। ଅଛନ୍ତି ଆମର ଓଡ଼ିଶାର ଶାସନ ସଚିବ, ଚିଫ୍ ସେକ୍ରେଟାରୀ, ଜଣେ ମହିଳା, ମ୍ୟାଡାମ ଅନୁ ଗର୍ଗ। ଆଜି ଭାରତ ବର୍ଷରେ କେବଳ ତିନି ଜଣ ମହିଳା ଚିଫ୍ ସେକ୍ରେଟାରୀ ଅଛନ୍ତି। ସେଥିପାଇଁ ତାଙ୍କ ପାଇଁ ବି, ମହିଳା ସଶକ୍ତିକରଣ ପାଇଁ ବି ଗୋଟେ ଜୋରଦାର ତାଳି ହଉ। ଭାରତ ସରକାର ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ ଶ୍ରୀ ଯୋଜନା ଆରମ୍ଭ କରିଛନ୍ତି। ପିଏମ୍ ଶ୍ରୀର ଅର୍ଥ ହେଉଛି Prime Minister School for Rising India. Bharat ବର୍ଷ କେମିତି ଆଗକୁ ବଢିବ, 2047ରେ ଯୋଉ ବିକଶିତ ଭାରତ ହବ, ତାହା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱପ୍ନ ପିଏମ୍